କୋରାପୁଟ ଆଦିବାସୀ ସଂଗ୍ରହାଳୟରେ କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, କୋଟସ୍, କୋରାପୁଟ ସାହିତ୍ୟ ପରିବାର ଓ ବରିଷ୍ଠ ନାଗରିକଙ୍କ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ସାବର ଶ୍ରୀକ୍ଷେତ୍ର ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ, କୋଟସ୍ର ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ କୀର୍ତ୍ତିଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସହଯୋଗ କରିଥିଲେ କିସ୍ ଜିଲ୍ଲା ସଂଯୋଜକ ମାନସ ମହାନ୍ତି ଓ ବିମଳ ଚନ୍ଦ୍ର ରାଉତ। ଡକ୍ଟର ସାମନ୍ତ ତାଙ୍କ ଅନୁଷ୍ଠାନରେ ପାଳନ କରି ଆସିଛନ୍ତି ଏବଂ ସେଥିରେ ସିଏ ସଫଳତା ପାଇଛନ୍ତି, ପୃଥିବୀରେ ଗ୍ରହଣୀୟ ହେଇଛନ୍ତି। ତେଣୁକରି ଆର୍ଟ ଅଫ୍ ଗିଭିଂ ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ହେବା ଉଚିତ। ତ୍ୟାଗ କରିବାର ବିଚାର ପ୍ରକୃତରେ ନିଆରା। ଏ କଥାଟିକୁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ବାଗରେ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ତାର ପ୍ରଚାର ପ୍ରସାର କରୁଛନ୍ତି, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ପାଇବା, କିଛି ଦବା, ଏହା ଭିତରେ ଯେଉଁ ଆନନ୍ଦ, ଏ ଆନନ୍ଦକୁ ଅନୁଭବ କରିହେବ, ହୃଦୟରେ ଶାନ୍ତିର ସ୍ଥାପନ ହୋଇପାରିବ। ଶାନ୍ତି, ମୈତ୍ରୀ, ପ୍ରୀତିର ଏହା ଗୋଟିଏ ମାଧ୍ୟମ।